ଆଜି କୁମାରୋତ୍ସବ ଓ ଗଜଲକ୍ଷ୍ମୀ ପୂଜା ଧରାପୃଷ୍ଠରେ ଧରାବତରଣ କରିଛନ୍ତି ଧନଦାତ୍ରୀ ଗଜଲକ୍ଷ୍ମୀ। ସୁଖ ସମୃଦ୍ଧି ଓ ଐଶ୍ୱର୍ଯ୍ୟର ଭଣ୍ଡାର ନେଇ ଆଜି ବିରାଜିଛନ୍ତି ମା ଗଜଲକ୍ଷ୍ମୀ। ଏଥିପାଇଁ ରାଜଧାନୀର ବିଭିନ୍ନ ପୂଜା ମଣ୍ଡପରେ ବିଧି ମୁତାବକ ମାଙ୍କ ପୂଜାର୍ଚ୍ଚନା କରାଯାଉଛି। ଏଥର ରାଜଧାନୀରେ ପ୍ରାୟ 30ରୁ ଅଧିକ ମଣ୍ଡପରେ ଗଜଲକ୍ଷ୍ମୀ ପୂଜା ପାଉଛନ୍ତି। ଦୀର୍ଘ 29 ବର୍ଷ ହେବ ରାଜଧାନୀରେ ୟୁନିଟ୍ 3 ଗଜଲକ୍ଷ୍ମୀ ପୂଜା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ଚଳିତ ବର୍ଷ ଘରେ ଘରେ ଲକ୍ଷ୍ମୀ ଥିମ୍ ନେଇ ଗଜଲକ୍ଷ୍ମୀ ସାଂସ୍କୃତିକ ସଂଘ ଓ ଜୟ ଓଡ଼ିଶା ପକ୍ଷରୁ ଧୁମ୍ଧାମ୍ରେ ଗଜଲକ୍ଷ୍ମୀ ପୂଜାର ଆୟୋଜନ କରାଯାଇଛି। ପୂଜାର ପ୍ରଥମ ଦିନରେ ମୋ ଘର ମୋ ଝୁଟି ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏଥିରେ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରୁ 750ରୁ ଅଧିକ ପ୍ରତିଯୋଗୀମାନଙ୍କ ମଧ୍ୟରୁ ଶ୍ରେଷ୍ଠ 10 ଜଣ ପ୍ରତିଯୋଗୀଙ୍କୁ ନେଇ ଝୁଟି କଳାର ପ୍ରଦର୍ଶନ କରାଯାଇଥିଲା। ନଭେମ୍ବର 5 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ପୂଜାରେ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ପ୍ରଥମ ଦିନରେ ଝୋଟି ପ୍ରତିଯୋଗିତା, ଦ୍ୱିତୀୟ ଦିନରେ ଦିବ୍ୟାଙ୍ଗ ପିଲା ଓ ବ୍ୟକ୍ତି ବିଶେଷମାନଙ୍କ ଦ୍ୱାରା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରଦର୍ଶିତ ହେବା ସହ ସେମାନଙ୍କୁ ସମ୍ମାନିତ କରାଯିବ। ସେହିଭଳି 30 ତାରିଖରେ ମହିଳା ସଂଗଠନ, 31 ତାରିଖରେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପରିବେଷଣ ହେବା ସହ ସେମାନଙ୍କୁ ମଧ୍ୟ ସମ୍ମାନିତ କରାଯିବ। ଏହିଭଳି ପ୍ରତ୍ୟେକ ଦିନ ପୂଜା ପଣ୍ଡାଲକୁ ଦର୍ଶନ କରିବା ପାଇଁ ଆସୁଥିବା ଶ୍ରଦ୍ଧାଳୁ ଭକ୍ତିଭାବରେ ମାଙ୍କ ସାନ୍ନିଧ୍ୟ ଲାଭ କରିବା ସହ ପ୍ରତ୍ୟେକ ସନ୍ଧ୍ୟାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଶାନ୍ତି, ଭାତୃଭାବ ଓ ନାରୀ ଶକ୍ତିର ମୂଲ୍ୟବୋଧ ମିଳିବ ବୋଲି ଗଜଲକ୍ଷ୍ମୀ ସାଂସ୍କୃତିକ ସଂଘର ମୁଖ୍ୟ ଉପଦେଷ୍ଟା ରୁଦ୍ର ନାରାୟଣ ସାମନ୍ତରାୟ କହିଛନ୍ତି। ମା ମହାଲକ୍ଷ୍ମୀ ସମସ୍ତଙ୍କୁ ସୁଖ ସମୃଦ୍ଧି ଓ ଧନ ବୃଦ୍ଧି କରାନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ସବୁ ମନୋକାମନା ପୁରା ହଉ, ଏହା ହିଁ ଆମର ଠାକୁରଙ୍କ ପାଖରେ ପ୍ରାର୍ଥନା। ଆମର ଏଠି ଯେଉଁ ଗଜଲକ୍ଷ୍ମୀ ପୂଜା, ଗଜଲକ୍ଷ୍ମୀ ସାଂସ୍କୃତିକ ସଂଘ ଏବଂ ଜୟ ଓଡ଼ିଶା ତରଫରୁ ଏଇଟା 29ତମ ପୂଜା ଆୟୋଜନ କରାଯାଉଛି। ଆପଣ ଦେଖିପାରୁଥିବେ ପୂଜା ଆରମ୍ଭ ହୋଇଗଲାଣି, 3ଟା ସୁଦ୍ଧା ପୂଜା ସରିଯିବ, କାହିଁକି ଯେ ଚନ୍ଦ୍ରଗ୍ରହଣ ଅଛି। ତାପରେ କାଲିଠୁ ଆମର ପୂଜା ବି ଚାଲିବ ଏବଂ ପ୍ରତିଦିନ ସନ୍ଧ୍ୟାବେଳେ ପ୍ରୋଗ୍ରାମ ଚାଲିବ। ଆମର ସବୁବେଳେ କନ୍ସେନ୍ଟ୍ରେସନ୍ ଥାଏ କେମିତି ଲୋକଙ୍କ ପାଖରେ ଆମେ ପହଞ୍ଚିପାରିବୁ ଆଉ ଲୋକମାନଙ୍କ ପାଇଁ କରିପାରିବୁ। ତ ସେହି ପରିପ୍ରେକ୍ଷୀରେ ଏଥରକ ଆମେ ଗୋଟେ ଥିମ୍ ରଖିଛୁ, ଘରେ ଘରେ ଲକ୍ଷ୍ମୀ। ତ ମା ଯେମିତି ମା ଲକ୍ଷ୍ମୀ ଅଛନ୍ତି, ଆମ ଘରର ଲକ୍ଷ୍ମୀମାନଙ୍କୁ କେମିତି ସମ୍ମାନ ଜଣାଇବୁ ତା ପାଇଁ ଗୋଟେ ପ୍ରୟାସ କରୁଛୁ। ତା ଛଡ଼ା ପ୍ରତିଦିନ କିଛି ନା କିଛି ନୂଆ ଜିନିଷ ରଖୁଛୁ, ଯେମିତି ଆସନ୍ତାକାଲି 29 ତାରିଖରେ ଆମେ ରଖିଛୁ ଯେ ସ୍ପେଶିଆଲ ଚିଲଡ୍ରେନ୍ ମାନେ ଯେଉଁମାନେ ଅଛନ୍ତି ସେମାନେ ପରଫର୍ମାନ୍ସ ଦେବେ, ଆଉ ତା ଛଡ଼ା ସ୍ପେଶିଆଲ ଚିଲଡ୍ରେନ୍, ସ୍ପେଶିଆଲି ଏବଲ୍ ଲୋକ ତାଙ୍କୁ ଆମେ ସମ୍ମାନିତ କରିବୁ। ସେମିତି 30 ତାରିଖ ଦିନ ଆମେ ରଖିଛୁ ମହିଳା ଅର୍ଗାନାଇଜେସନ୍, ଯେତେ ଜଣ ଅଛନ୍ତି ମହିଳା ଅର୍ଗାନାଇଜେସନ୍ସମାନଙ୍କୁ ଡାକିବୁ ଏବଂ ସେମାନେ ବହୁତ ଜଣ ପରଫର୍ମ କରିବାକୁ ଯାଉଛନ୍ତି, ଆଉ ତାଙ୍କୁ ମହିଳାମାନଙ୍କୁ ସମ୍ମାନିତ କରିବୁ। 31 ତାରିଖ ଦିନ ଆମେ ରଖିଛୁ ସିନିୟର ସିଟିଜେନ୍ସ ମାନେ ଆସିବେ, ତାଙ୍କ ପାଇଁ ବି ଆମେ ପ୍ରୋଗ୍ରାମ୍ ରଖିଛୁ। ଆମେ ଗୋଟେ ଆମର ହିଁ ସାଙ୍ଗମାନଙ୍କର ଗୋଟେ ଟ୍ରିପ୍ ଅଛି ଡବ୍ଲିସ୍ ଏଣ୍ଟରଟେନମେଣ୍ଟ, ସେମାନେ 1980ର ପୂର୍ବରୁ ଗୀତ ଗୁଡ଼ା ପରିବେଷଣ କରିବେ, ତାକେ ସିନିୟର ସିଟିଜେନ୍ ମାନେ ତାକୁ ରିଲେଟ୍ କରିପାରିବେ। ତା ଛଡ଼ା ଆମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ସେତେବେଳେ ଲଞ୍ଚ କରିବୁ ଆମ ସମୟର କଥା, ସେଥିରେ ଆମେ ସବୁ ସିନିୟର ସିଟିଜେନ୍ସମାନଙ୍କୁ ସେଇଦିନଠୁ ଆରମ୍ଭ କରିବୁ ଯେ ତାଙ୍କର ସିଏ ଅନୁଭୂତି କୁହନ୍ତୁ, ଏ ଆଗାମୀ ଜେନେରେସନ୍କୁ ତାଙ୍କର ବାର୍ତ୍ତା ଦିଅନ୍ତୁ, ଏମିତି କରିକି ପ୍ରତିଦିନ କିଛି ନା କିଛି ଆମେ ନୂତନ କାର୍ଯ୍ୟକ୍ରମ ରଖିଛୁ। ଆଉ ଗୋଟେ ରଖିଛୁ ଯେ ଆମର ପିଲାମାନେ ଯେଉଁମାନେ ଅଛନ୍ତି, ଆରାଉଣ୍ଡ 5000 ଆମେ ସ୍କୁଲ ସବୁ ପରିଦର୍ଶନ କରୁଥିଲୁ, 5000 ପିଲାଙ୍କୁ ଏକ୍ଜାମ୍ ବୋର୍ଡ଼ ଦିଆହେବ। ତା ଛଡ଼ା ଗୋଟେ ମୋବାଇଲ ଲାଇବ୍ରେରୀ ଆରମ୍ଭ କରୁଛୁ, ଏମିତି ଆମେ ମାଆଙ୍କର ଆଶୀର୍ବାଦରୁ ଆମେ ବହୁତ ଗୁଡ଼ିଏ ପ୍ରୋଗ୍ରାମ ବି ଏଠି କରୁଛୁ ଯେଉଁଥିରେ ଲୋକମାନଙ୍କ ଭଲ ହୋଇପାରିବ ଓ ଲୋକମାନଙ୍କ ସହିତ ଆମେ ରହିପାରିବୁ। ପୂଜାଟା ଆଜିଠୁ ଆରମ୍ଭ ହେଲା, ଆମର 5 ତାରିଖ ଯାଏଁ ଚାଲିବ, 6 ତାରିଖ ଦିନ ଆମର ଭସାଣି ହେବ। ଆଜ୍ଞା ହଁ, ଆଜି ଯେଉଁ ମୋ ଘର ମୋ ଝୋଟି ବୋଲି ଆମେ ସବୁ ଭୁବନେଶ୍ୱରର ବହୁତ ଅଞ୍ଚଳକୁ ଆମେ ଯାଇକିନା ଆମେ ଗୋଟେ ଇଏ କରୁଥିଲୁ ଯେ ମୋ ଘର ମୋ ଝୋଟି ବୋଲି କମ୍ପିଟିସନ ଗୋଟେ, ସେଥିରେ ଆମେ କହିଥିଲୁ ଯେ ଆରାଉଣ୍ଡ 750 ମହିଳାରୁ ଉର୍ଦ୍ଧ ପାର୍ଟିସିପେଟ କରିଛନ୍ତି। ଆପଣ ନିଜ ଘରେ ଝୋଟି ପକାଇକି ଯେଉଁଦିନ ବି ଆପଣ ଗୁରୁବାର ଦିନ ହଉ ଆମକୁ ଫଟୋ ପଠାନ୍ତୁ, ଆମେ ସେଇଥିରୁ ସିଲେକ୍ଟ କରୁଛୁ ଆଜି 10 ଜଣଙ୍କୁ। ତ ତାଙ୍କ ଭିତରେ କମ୍ପିଟିସନଟା ଆଜି ଅଛି, ସେମାନେ ମାଆଙ୍କ ପାଖରେ ଆଜି ଝୋଟି, କାହିଁକି ଆପଣ ଜାଣିଛନ୍ତି ମା ଲକ୍ଷ୍ମୀଙ୍କ ସହିତ ଝୋଟିର ଇଏ, ତ ସେମାନେ ଆଜି ଇଏ କରୁଛନ୍ତି, ତାଙ୍କର ବି ପ୍ରାଇସ୍ ଡିଷ୍ଟ୍ରିବ୍ୟୁସନ୍ ସମସ୍ତଙ୍କର ପରଦିନ କରାଯିବ। ସମସ୍ତଙ୍କୁ ତ ପ୍ରଥମତଃ ଆମର ଗଜଲକ୍ଷ୍ମୀ ପୂଜା ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା, ଆଉ ମୋ ପରି ସମସ୍ତ କୁମାରୀମାନଙ୍କୁ ବି ଆଉ ସମସ୍ତ ଓଡ଼ିଶାବାସୀମାନଙ୍କୁ କୁମାର ପୂର୍ଣ୍ଣିମା ପାଇଁ ବି ଅଭିନନ୍ଦନ। ଆଉ ଆମର ଯେହେତୁ ଲକ୍ଷ୍ମୀ ପୂଜା ଆଜି 29 ବର୍ଷରେ ପାଦ ଥାପିଛି, ଆମର ପ୍ରଥମ ଦିନରେ ଆମର ମୋ ଘର ମୋ ଝୋଟି ଥିମ୍ଟା ଚାଲିଛି, ଯେମିତିକି ଆମର ସବୁ ଆମ ଭୁବନେଶ୍ୱରରେ ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ଆମେ ଅନଲାଇନ୍ ମାଧ୍ୟମରେ ପଠାଇଥିଲୁ କି ଝୋଟି ମାନେ କମ୍ପିଟିସନ୍ ଆମେ ଚାଲିଥିଲା। ତ 700ରୁ
750 कंटेस्टेंट भाग नहीं ता सहित आम टॉप 10 मान सिलेक्ट करके आज से झोटी परेशन करें देखिए बहुत भल भाव से भितर फास्ट सेकेंड थर्ड बछा हम आम 30 तारीख दिन वुमेन्स प्रोग्राम अच्छे से दिन से प्राइज दिहब कैश प्राइज आम लक्ष्मी पूजा 29 तारीख सांस्कृतिक कार्यक्रम 29 तारीख रु 5 तारीख जाए चल 6 तारीख दिन भसाणी हो प्रथम दिन आम स्पेशल एबल मानक गोटे डांस प्रोग्राम रही है जोटा कि काली आप देखिपारे दिन आम वुमेन्स मान मैंने जेहतु नारी सशक्तिकरण आम चली तो से आम गोटे नुआ आम सब वर्ष इनोवेट हुए तो एथरक आम 30 तारीख दिन वुमेन्स मानक नहीं प्रोग्राम कर 31 तारीख दिन जोटा कि आम स्पेशल इवनिंग मैंने ये बर्ष सीनियर सिटीजन मानक नहीं आम समस्त सीनियर सिटीजन मानक भितर विभिन्न आसोसीएसन मानक फेलीसीएट कराब सहित आम गोटे वेब चैनल आम जो यूट्यूब आम समय कथ जोटा कि स्पेसीफिकाली सीनियर सिटीजन मानक आईटा आम लंच करा जाऊ जो थी कि समस्ते निजर सब सीनियर सिटीजन मैंने मैंने आमको किसी इन्स्पिरेशन देते निजर अनुभूति गोटे सेयार करेंगे आईटा आमर चलो तादिन आम छोट पा डांस रखी 1 तारिख रू आम 3 तारिख जाए 4 तारिख जाए चलो आ सब गोटे गोटे ग्रुप अच्छा छोट पा स्कूल छोट पा 5 तारिख दिन आम गोटे मोबाइल लाइब्रेरी आम जो मुवेबल लाइब्रेरी गोटे आम गाड़ी में से लंच कर आम डिसाइड कर 5000 रु 7000 भितर समस्त छात्र छात्री मानक आम परीक्षा बोर्ड जो एग्जाम बोर्ड से प्रदान करूँ।